রাজা ছাড়ন্তু মতে বিহগান না না জীবে বহি চক্র বিহ মধ্যে তুমি যদি প্রধান ମୋ ସହିତ ଯୁଦ୍ଧ କରୁ ତାହେଲେ ମୁଁ ତତେ ଛାଡ଼ିବି ଚକ୍ରବ୍ୟୁହ ମଧ୍ୟରେ। যুদ্ধ ହଁ ପୁଣି ତୁମରି ସହିତ ହଁ ଏ ବୁଢ଼ା ବୟସରେ ଆରେ ବାବା ଯେତେ ବୁଢ଼ା ସେତେ ଦେଖିବ କେତେ ଶକ୍ତିଟା। ତାହେଲେ ତୁମେ ମତେ ଛାଡ଼ିବ ନାହିଁ। ନା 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 ତୋର ଏ କମଳିଆ ବଚନ ଶୁଣିବାକୁ ମୋ ପାଖରେ ଆଉ ସମୟ ବିଚାର କର ଯୁଦ୍ଧ କରି ମଦ ଯଦି ଜୟଲାଭ କରିପାରୁ ତାହେଲେ ଯାଇପାରିବୁ ତୁ ଚକ୍ରବ୍ୟୁହ ମଧ୍ୟରେ। ଓ ଭଲରେ କହୁଛି ବର ଛାଡ଼ ଛାଡ଼ କଣ କହିଲୁ କୁହ ଛାଡ଼ିବ କି ନାହିଁ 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 ନା ନା ତୋର ଏଇ କମଳିଆ ବଚନ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୁ ଯଦି ମୋ ସହିତ ଯୁଦ୍ଧ କରୁ ତାହେଲେ ତୁ ଯିବୁ ଏଇ ଚକ୍ରବ୍ୟୁହ ମଧ୍ୟରେ। ଛାଡ଼ିବ ନାହିଁ ନା ନା ଛାଡ଼ିବ ନାହିଁ ନା ନା ଛାଡ଼ିବ ନାହିଁ ନାହିଁ ତାହେଲେ ତୁମର ଲାଗିବ ଆଜି ରହିବ ନାହିଁ। ଏତେ ଶକ୍ତି ତୋର? ହଁ ଯଦି ମୋର ନ ରହିବ ଦାଢ଼ି ତାହେଲେ ମୁଁ ଚକ୍ରବ୍ୟୁହକୁ କଦାପି ନ ଦେବି। ହାତରେ ଅଛି ମୋ ବକୁଳି ବାଡ଼ି ମାରି ଦେବି ତତେ। ଅଜା କଣ କହିଲେ ବୁଝିଲ ବୁଝିଲ ଅଜା କହିଲେ ହାତରେ ଧରିଛି ବାଡ଼ି କାଢି ଦେବେ ବର ନାରୀ ନାରୀ ଦେଖିବା କିଏ କାହାର କାଢୁଛି ଦେଖିବା କଣ କହୁଛ ଦେଖିବା ଏ କୌଶଳରେ ବର ଧର୍ମ ରାଜଙ୍କର
तू कदापि न देवी सारी सारा पुष्पराज झुकेगा नहीं। अरे भाई ना रखो बाबा। अरे भाई ना रखो बाबा। भाई अच्छा कौन भाई बड़ो भैया कौन अरे भाई ना रखो बाबा। अच्छा अजा पुष्पराज झुकेगा नहीं भाई बोले पुष्पराज झुकेगा नहीं अजा पुष्पराज अर्पण हाबुड़ेगा तुम्हें धर्मराजन करो 맞아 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 아니 맞아 भाई बोले देखिए तो अच्छा डायरेक्ट हाबुड़ेगा जा जा हमें तो इच्छा जहाँ तू चुका किंतु मोटे बड़ी शास्ति दिया रहेगा बा भारी कष्ट होची रे ମାନେ ଅଜାଙ୍କ କଷ୍ଟ ମୁଁ ସହିପାରିବିନି ଅଜାଙ୍କୁ କିଛି ଦେବା ଆଉ ଦିଟା କଣ କହୁଥିଲେ ହାତରେ ଧରିକି ବାଡ଼ି କାଢି ଦେବେ ମୋର असर ବାହାରିଲା ବାହାରିଲାନି ବାହାରିଛି ନା ବାହାରିନି ବାହାରିଛି ଆଉ ଟିକେ ଦେବା ଭାଇ ଦବା ଦବା जो टिके टिके बाहर के पूरे कर दवा फसिवा भाई आइसक्रीम देबा लाड़ छाता कर प्रबल अछि एथर एटा गले फसी दिबो दबो भारी दुसा नहीं देलु देलु कहू दिन से
ତମେ ଜୟ ହୁଅ ଅଭି ଛାଡ଼ିଲେ ମୁଁ ଏଇ ବିରୁଦ୍ଧର ଯାହ ମୁଁ ଆଉ ସମ୍ଭାଳି ପାରୁନି ରେ ଅଭି ମତେ ତ ଛାଡ଼ିଦେ ବାବା ଖୁସି ଖୁସି ଅଜା ମୁଁ ଛାଡ଼ିଦେବି ଯେ ମୋ ଭାଇମାନଙ୍କର ଅଣ୍ଟି ନା ଖୁସି ମା ମାନେ ଛାଡ଼ିଦେବ ଖୁସି ଅଜା ଆପଣଙ୍କ ଉପରେ ଏତେ ଶ୍ରଦ୍ଧା କାହିଁକି ଜାଣିଛନ୍ତି ଆପଣଙ୍କ ଯୋଗୁରୁ କୁରୁକ୍ଷେତ୍ରରେ ମହାଭାରତ ସୃଷ୍ଟି ହେଇଛି ଆଉ ଦ୍ରୌପଦୀର ବି ବସ୍ତ୍ରହରଣ ହେଇଛି ସେଇଥିପାଇଁ ଆପଣଙ୍କୁ ଏ ପୁରୁଷ ଏବଂ ନାରୀ ଜାତିର ଏତେ ସମ୍ମାନ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଯୋଜନା ଦେବି ଭାଇମାନେ ଆପଣମାନଙ୍କୁ କାଳିଆ ଯୋଜନା ମିଳିଛି ମା ମାନେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିଥିବ ମିଳିଛି ନା ଅଜା ତମ ପାଇଁ ନୂଆ ଯୋଜନା ଅଭିମନ୍ୟୁ ଯୋଜନା ହବ ତ ବୋଲ